ତମେ କୁଟିଆ କରୁଛ, ତମ ବୋଉ କୁଡ଼ା କିଲଣି ଟିକେ ସାହାଯ୍ୟ କରିଥାନ୍ତେ। ସେ ତ ଘରେ ରୋଷେଇ କରୁଛେ, ଆଉ ମୁଁ ମୋର ବଗିଚାକୁ ଆସିଛି, ଆଉ ପୋଷା ପୋଷି କରିନା ଟିକେ ଯିବି ଆଉ। କାଇଁ ଆମେ କ'ଣ ଛୁଆ ପିଲା ଜନ୍ମ କରିନୁ? ଆମେ ତ ଫେରେ ସବୁ କାମ କରିଥିଲୁ, ମୋ ବୋଉ ସବୁ କାମ କରେ। ହଉ ଚାଲ ଆମ ଘରକୁ ଯିବା, ଆଉ ଅଙ୍ଗନବାଡ଼ି ଦେଇ ଆସୁଛନ୍ତି, କ'ଣ କହିବ ଶୁଣିବା ଆଉ। ଭଲ ଅଛି, ଆଉ ତମ ବୋହୂର ଦେହ ଭଲ ଅଛି ତ? ସେ ଠିକ୍ ସମୟରେ ଖିଆପିଆ କରୁଛନ୍ତି ତ? ଆଉ ଠିକ୍ ବିଶ୍ରାମ ନେଉଛନ୍ତି ନା ନାହିଁ? ହଁ ମୋ ବୋଉ ଭଲ ଅଛନ୍ତି, ଆଉ ହାଲୁକା କାମ ସେ କରୁଛନ୍ତି, ଆମେ ଭିଡ଼ ଭାଡ଼ କାମ କରିଦେଉଛୁ ଆଉ। ହଉ ତମ ବୋଉକୁ ଟିକେ ଡାକିଲେ ମୁଁ ତାଙ୍କ ସହିତ ଟିକେ କଥା ହେବି। ହଉ ଟିକେ ଆସିଲ ଅଙ୍ଗନବାଡ଼ି ଦିଦି ଡାକୁଛନ୍ତି। ହଉ ତମ ଦେହ ଭଲ ଅଛି ତ? ମୁଣ୍ଡା ବୁଲଉ ନାହିଁ ତ? ଆଉ ଖିଆପିଆ ଠିକ୍ଠାକ୍ କରୁଛ କି ନାହିଁ? ହଁ ଦିଦି, ମୁଁ ଠିକ୍ ଟାଇମ୍ରେ ଖିଆପିଆ କରୁଛି, 10 ଘଣ୍ଟା ରେଷ୍ଟ ନେଉଛି, ଆଉ ଆଗରୁ ମୁଣ୍ଡ ବୁଲଉଥିଲା, ଏବେ ମୁଣ୍ଡ ବୁଲଉନି। କ'ଣ କ'ଣ ସବୁ ପନିପରିବା ଖାଉଛ? ଛତୁଆ ଖାଉଛ କି ନାହିଁ? ଅଙ୍ଗନବାଡ଼ିରୁ ମିଳୁଥିବା ଛତୁଆ, ଆଉ ମାଛ ମାଂସ ଅଣ୍ଡା ସବୁ ଖାଉଛ ନା ନାହିଁ? ହଁ ଦିଦି, ଯାହା ପନିପରିବା ବାଡ଼ିରେ ହେଉଛି ସବୁ ଖାଉଛି, କଞ୍ଚା କଦଳୀ, ଅମୃତଭଣ୍ଡା, ସଜନା ଶାଗ, କଖାରୁ, ଏସବୁ ତରକାରୀ କରିକି ଖାଉଛି। ଦିନକୁ ଅଣ୍ଡା ସିଝା ଗୋଟେ ଖାଉଛି, 4ଟା ବେଳେ ଛତୁଆ ଖାଉଛି, ଆଉ ମାଛ ମାଂସ ସବୁ ଖାଉଛି। ଏସବୁ ଖାଇବା ଦ୍ୱାରା କ'ଣ ସବୁ ଲାଭ ହେଉଛି? କାହିଁ ଆମେ ତ ଆମ ସମୟରେ ଖାଉନଥିଲୁ। ମୋ ମାଉସୀ ଜଣେ ଗର୍ଭବତୀ ମହିଳା, ଏସବୁ ଖାଇବା ଦ୍ୱାରା ତା ଦେହକୁ ଶକ୍ତି ଯୋଗାଇଥାଏ, ଶିଶୁକୁ ଶକ୍ତି ଯୋଗାଇଥାଏ, ଏବଂ ପିଲାର ଓଜନ ଠିକ୍ ହୋଇଥାଏ। ହଁ ଦିଦି, ମୁଁ ମୋ ବାପା ଘରକୁ ଯାଇଥିଲି, ସେଠି ଦେଖିଲି ଜଣେ ଗର୍ଭବତୀ ମହିଳା କୂଅରୁ ପାଣି କାଢ଼ୁଥିଲେ, ଜଙ୍ଗଲରୁ କାଠ ଆଣୁଛନ୍ତି, ଆଉ ବାଡ଼ିରେ କୁସାକୁଡ଼ା କରୁଛନ୍ତି, ତ ପିଲା ତାଙ୍କର ଜନ୍ମ ହେଲା ପରେ ଶିଶୁଟି ମରିଗଲା। ସେଥିପାଇଁ ମୁଁ ଆଉ ଭାରି କାମ କରୁନି, ଦିନକୁ 10 ଘଣ୍ଟା ରେଷ୍ଟ ନେଉଛି, ଠିକ୍ ଟାଇମ୍ରେ ଖିଆପିଆ କରୁଛି, ସେଇଦିନଠୁ ମୋ ଦେହ ଠିକ୍ ଠାକ୍ ଅଛି। ପ୍ରଶ୍ନଟି ହେଲା, ଗର୍ଭଧାରଣର 6 ମାସ ପରେ ଜଣେ ଗର୍ଭବତୀ ମା କେଉଁ କେଉଁ ଭାରି କାମ କରିବା ଅନୁଚିତ? ଉତ୍ତରଟି ହେଲା, ଗର୍ଭଧାରଣର 6 ମାସ ପରେ ଜଣେ ଗର୍ଭବତୀ ମା ଭାରି କାମ, ଯଥା କୂଅରୁ ପାଣି କାଢ଼ିବା, ପାଣି ଆଣିବା, ଅଧିକ ଚାଲିବା, ବାଡ଼ି ବଗିଚା ଓ ଚାଷବାସ କାମ ଇତ୍ୟାଦି କରିବା ଅନୁଚିତ। ହଁ ଦିଦି, ତାହେଲେ ମୁଁ ଆସୁଛି, ମୁଁ ଘରେ ରୋଷେଇ ବସେଇ ଦେଇଛି। ଦେଖିଲ ମାଉସୀ, ଏ ବୋହୁଟି ହାଲକା କାମ କରୁଛି, ଠିକ୍ ସମୟରେ ଖାଉଛି, 10 ଘଣ୍ଟା ବିଶ୍ରାମ ନେଉଥିବାରୁ ତାଙ୍କର ଦେହ ଭଲ ଅଛି। ପ୍ରଶ୍ନଟି ହେଲା, ଗର୍ଭଧାରଣର 6 ମାସ ପରେ ଜଣେ ଗର୍ଭବତୀ ମା ଭାରି କାମ କଲେ କ'ଣ ଅସୁବିଧା ହେବ? ଉତ୍ତରଟି ହେଲା, ଗର୍ଭଧାରଣର 6 ମାସ ପରେ ଜଣେ ଗର୍ଭବତୀ ମା ଭାରି କାମ କଲେ ଜନ୍ମ ନେବାକୁ ଯାଉଥିବା ଶିଶୁ ସମୟ ପୂର୍ବରୁ ଜନ୍ମ ହୋଇପାରେ, କମ୍ ଓଜନର ଜନ୍ମ ହୋଇପାରେ, କିମ୍ବା ମାନସିକ କ୍ଷେତ୍ରରେ ଦୁର୍ବଳ ହୋଇପାରେ। ଆଉ ତମ ବୋଉର ଦେହ ଭଲ ଅଛି ତ? ହଁ ଦିଦି, ଯାହା ତ କହିଲ ମୁଁ ସବୁ ବୁଝିଲି, ଆଉ ମୋ ବୋଉକୁ ହାଲକା କାମ କରେଇବି, 10 ଘଣ୍ଟା ବିଶ୍ରାମ ନେବାକୁ କହିବି, ଆଉ ଯାହା ସବୁ କିଛି ଖାଇବ, ଆଉ ଆମ ଘର ଆଡ଼େ କେବେ ଦିଦି ଆସିବ? ହଁ ମୁଁ ଯିବି, ତମ ବୋଉ ସହିତ ଦେଖା କରି ଆସିବି, ଆଉ ତମ ବୋଉକୁ ଯତ୍ନର ସହିତ ରଖିବି। ହଁ ଦିଦି, ଏସବୁ କଥା ମୁଁ ଜାଣିନଥିଲି, ତମେ ଆସି କହିବାରୁ ମୁଁ ସବୁ ଜାଣିଲି, ଆଉ ତମକୁ ଧନ୍ୟବାଦ ଆଉ ଦିଦି, ନମସ୍କାର।